ପରୀକ୍ଷାରେ କେତେ ନମ୍ବର ରହିଲା? 29 29? କୋଉ ସବଜେକ୍ଟରେ ଫେଲ? ଟୋଟାଲ 29 ଟୋଟାଲ 29? ତୁ ତ ବର୍ଷା ଟିଉସନ ଦେଇକି ଟୋଟାଲ 29? ମାଷ୍ଟର ଜାଣି ଦେଲାନି। କଣ ହେଇଛି? କଣ ପାଇଁ ଦେଲାନି ମାର୍କ? ଦିନେ କ୍ଲାସ ହଉଥିଲା ବେଳେ ଗୋଟେ ଝିଅକୁ ଆଖି ମାରି ଦେଇଥିଲେ। ଆଖି ମାରିଦେଲୁ ଦେଇକି? ମତେ ଗୁଡେଇ ପିଟିଥିଲେ। ତାପରେ ମୁଁ ବକି ଦେଇଥିଲି। ବକି ଦେଲୁ? କଣ ବକିଲୁ? ଗାଡି ମୋର